କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲମ୍ପିକକୁ ନେଇ ସାରା ବିଶ୍ୱର ଖେଳାଳିଙ୍କର ନଜର। କିଏ ନୂଆ ଇତିହାସ ରଚନା କରୁଛି ତ ଆଉ କିଏ ପୁରୁଣା ଇତିହାସକୁ ଭାଙ୍ଗି ସୃଷ୍ଟି କରୁଛି ନୂଆ କୀର୍ତ୍ତିମାନ। ଏହାରି ଭିତରେ ବାଲେଶ୍ୱର ଜଣେ ଚିତ୍ରକର ଟୋକିଓ ଅଲମ୍ପିକକୁ ନେଇ ଚର୍ଚ୍ଚା ପରିସରକୁ ଆସିଛନ୍ତି। ଚିତ୍ରଶିଳ୍ପୀ ଅର୍ଚ୍ଚନା ଜେନାଙ୍କର ପେଣ୍ଟିଂ ଟୋକିଓ ଅଲମ୍ପିକ ଅବସରରେ ପ୍ରଦର୍ଶିତ ହେବା ପାଇଁ ମନୋନୀତ ହୋଇଛି। ଆସନ୍ତା 8-24 ତାରିଖ ପର୍ଯ୍ୟନ୍ତ ଭର୍ଚୁଆଲ ମୋଡ଼ରେ ଅନୁଷ୍ଠିତ ହେବାକୁ ଥିବା ଏହି ଆନ୍ତର୍ଜାତିକ ଚିତ୍ରକୃତି ପ୍ରଦର୍ଶନରେ ଅର୍ଚ୍ଚନା ଜେନାଙ୍କର ପେଣ୍ଟିଂ ବିଚାରକମାନଙ୍କ ଦ୍ୱାରା ମନୋନୀତ ହୋଇଥିବାରୁ ତାଙ୍କୁ ଏ ବିରଳ ସୁଯୋଗ ମିଳିଛି। ରେମୁଣାର ଜାନୁଗଞ୍ଜ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କଳା ଶିକ୍ଷୟିତ୍ରୀ ରୂପରେ ସେ କାର୍ଯ୍ୟ କରନ୍ତି। ଅର୍ଚ୍ଚନା ପୂର୍ବରୁ ଓଡ଼ିଶା ଲଳିତ କଳା ଏକାଡେମୀ ଦ୍ୱାରା ଅନୁଷ୍ଠିତ ବିଭିନ୍ନ ପ୍ରଦର୍ଶନୀରେ ପ୍ରଦର୍ଶିତ କରିଥିଲେ ନିଜର ଚିତ୍ରକଳା। ତା ସଙ୍ଗେ ଅର୍ଥରାଶି ମଧ୍ୟ ପୁରସ୍କୃତ ହୋଇଛନ୍ତି। ଖୁସି ଅଛି ବହୁତ, ଆଉ ବାପା ମା ବି ବହୁତ ଖୁସି ଅଛନ୍ତି। ମୋର ଗୁରୁ ନିକୁଞ୍ଜ ସାର୍ ଆଉ ମୋ ସାନ ଭଉଣୀ ଦୁଇ ଜଣ, ସେମାନେ ବି ମୋତେ ବହୁତ ଏନକରେଜ୍ କରନ୍ତି ଯେ ନାନି ତୁମେ ପେଣ୍ଟିଂ କର। ମୁଁ ବହୁତ ଖୁସି ଅଛି। ମୁଁ ଚାହୁଁଛି ମୋ ଝିଅ ବହୁତ ଆଗକୁ ଯାଉ, ଆଉ ଯେମିତି ଏତିକିରେ ନ ରହିଯାଉ।